ओम नमः शिवाय मोर स्नेहर छात्र छात्री माने दीपुसर ज्ञान यूट्यूब चैनल को स्वागत करुच्ची। आज पिला माने मो प्लस टू सेकेंड इयर आर्ट्स पिला मानक पई इतिहास रो गोटे सुंदर वीडियो प्रस्तुत करिछि। पिला मन देखो आगु को हमर इंटरनल एग्जाम अछि। इंटरनल एग्जाम रे 20 मार्क परीक्षा रे पड़िबो आउ रहिला 80 मार्क जाकि हमर फेब्रुआरी मासरे फाइनल एग्जाम रे इतिहास रे आसीबो। तेणु से 80 मार्कर पिलामाने किपरि अधिक मार्क रखिबो सेदिपाई आज ये भिडियोटी मु तैयारी करिछि। पिलामान देखो आज मु आलोचना करिबी यूनिटी 4 इतिहास रो जो यूनिटी 4 रे हमर मुख्य चैप्टर अछि भारत रे इंग्रेज मानकर अर्थनीतिक अवस्था ଯେଉଁଥିରେ ପିଲାମାନେ ଆମେ ପାଇବା ରୋହିତୱାରୀ ବ୍ୟବସ୍ଥା ମାଓଲୱାରୀ ବ୍ୟବସ୍ଥା ଚିରସ୍ଥାୟୀ ବ୍ୟବସ୍ଥା ତା ସହିତ ସୂର୍ଯ୍ୟାସ୍ତ ନିୟମ এই କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତା ସହିତ ପିଲାମାନେ ତାପରେ ଅଛି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ ଯେଉଁଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଐତିହାସିକ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ଭାରତ ଛଡ଼ା ଆନ୍ଦୋଳନ ଆଇନମାନେ ଆନ୍ଦୋଳନ ଏବଂ ତାହା ସହିତ ଆମର ଅଛି ପାଇକ ବିଦ୍ରୋହ ସିପାହୀ ବିଦ୍ରୋହ ସାନ୍ତାଳ ବିଦ୍ରୋହ ସନ୍ନ୍ୟାସୀ ବିଦ୍ରୋହ এই বিষয়গুড়িকর ମୁଁ ସମସ୍ତ ବଛା ବଛା 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବି ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ ଫାଇନାଲ ପରୀକ୍ଷାକୁ ଆଖି ଆଗ ରଖି ଆଜି ମୁଁ ୟୁନିଟ୍ 4ର ସମସ୍ତ ବିଷୟଗୁଡ଼ିକର ଥିବା ମୁଖ୍ୟ ମୁଖ୍ୟ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରୁଛି ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବଂ ପରୀକ୍ଷା ଦେଇ ସାରିକି ପିଲାମାନେ କମେଣ୍ଟରେ ଜଣେଇବ ଯେ ମୁଁ ଏ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲି ଏଗୁଡ଼ା ପରୀକ୍ଷାରେ ଆସିଛି କି ନାହିଁ। ପରୀକ୍ଷାରେ ଆସିବ 100%। ଏବେ ପିଲାମାନେ ଆମେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା। এই ୟୁନିଟ୍ 4ର ସବୁଠୁ ସୁନ୍ଦର 3 ମାର୍କିଆ ବା 2 ମାର୍କିଆ କ୍ୱେଶ୍ଚନ୍ ହେଉଛି ସନ୍ନ୍ୟାସୀ ବିଦ୍ରୋହ। ପିଲାମାନେ ବୁଝୁଛି ଦେଖ ଯେଉଁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଆଧ୍ୟାତ୍ମିକ ଯେଉଁ ଜୀବନଯାପନ କରୁଥିଲେ ସନ୍ନ୍ୟାସୀମାନେ ସେମାନେ ବିଦ୍ରୋହ କରିବା ଆରମ୍ଭ କଲେ କାରଣ ସେମାନଙ୍କ ଅର୍ଥନୈତିକ ସ୍ଥିତି ଦୋହଲି ଯାଇଥିଲା ଇଂରେଜମାନଙ୍କ ଆଗମନ ଫଳରେ। ସାଧାରଣତଃ ଏହି ସନ୍ନ୍ୟାସୀ ବିଦ୍ରୋହ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଦେଖା ଦେଇଥିଲା। ଏହି ଆନ୍ଦୋଳନରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଆଧ୍ୟାତ୍ମିକବାଦୀ ସାଧୁମାନେ ଅଂଶଗ୍ରହଣ କରିଥିଲେ। ଏହି ଆନ୍ଦୋଳନକୁ ମଧ୍ୟ ଫକୀର ସନ୍ନ୍ୟାସୀ ଆନ୍ଦୋଳନ କୁହାଯାଏ। ପାଖାପାଖି ଏହି ଆନ୍ଦୋଳନ ବହୁତ ବ୍ୟାପକ ହୋଇଥିଲା। ବକ୍ସାର ଯୁଦ୍ଧ ବିଜୟ ଲାଭ ପରେ ବ୍ରିଟିଶ କମ୍ପାନୀ ମାନେ ରାଜସ୍ୱ ଆଦାୟ କରିବାରୁ ସନ୍ନ୍ୟାସୀ ମାନେ ତା ବିରୁଦ୍ଧରେ ବିଦ୍ରୋହ କରୁଥିଲେ କାରଣ ସନ୍ନ୍ୟାସୀ ମାନେ ଯେଉଁ ରାଜା ମାନଙ୍କ ପାଖରୁ ବା ଜମିଦାର ମାନଙ୍କ ପାଖରୁ ଯେଉଁ ଅର୍ଥ ପାଉଥିଲେ ସେଗୁଡ଼ା ପାଇପାରିଲେ ନାହିଁ। ଫଳରେ ସେମାନଙ୍କର ଅର୍ଥନୈତିକ ବିପର୍ଯ୍ୟସ୍ତ ହେଲା। ଫଳରେ ଇଂରେଜ ମାନଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ସାଧାରଣତଃ ଦଶନାମୀ ନାଗ ସମ୍ପ୍ରଦାୟର ସନ୍ନ୍ୟାସୀ ମାନେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ଏତେ ବ୍ୟାପକ ହେଲା ଶେଷରେ ଗଭର୍ଣ୍ଣର ଜେନେରାଲ ଲର୍ଡ ୱାରେନ୍ ହେଷ୍ଟିଂସ୍ এই আন্দোলন দমন করতে। দ্বিতীয় কোশ্চেন পরীক্ষাରେ ସେ ପାଇକ ବିଦ୍ରୋହ ପିଲାମାନଙ୍କ ପାଇକ ବିଦ୍ରୋହ ତାକୁ ମଧ୍ୟ ଖର୍ଦ୍ଦା ବିଦ୍ରୋହ ବୋଲି ମଧ୍ୟ କୁହନ୍ତି। ପିଲାମାନେ ମନେ ରଖିଥାଉ ଇଂରେଜ ମାନେ 1803 ମସିହାରେ ମରହଟ୍ଟା ମାନଙ୍କୁ ପରାସ୍ତ କରି ଓଡ଼ିଶାର ଶାସନ ଗ୍ରହଣ କଲେ। ସେତେବେଳେ ମୁକୁନ୍ଦ ଦେବ ଥିଲେ। ମୁକୁନ୍ଦ ଦେବଙ୍କୁ ତାଙ୍କ ଶାସନରୁ ବରଖାସ୍ତ କଲେ ଏବଂ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ଜୟରାଜଙ୍କୁ ମେଦିନୀପୁରରେ ଫାଶୀ ଦେଲେ ଏବଂ ସେନାପତି ବକ୍ସି ଜଗବନ୍ଧୁଙ୍କୁ ଗାଦିଚ୍ୟୁତ କଲେ ଏବଂ ବକ୍ସି ଜଗବନ୍ଧୁ ଯେଉଁ ଜାଗିର ମଧ୍ୟ ପାଇଥିଲେ ତାକୁ ଜାଗିରକୁ ମଧ୍ୟ ଉଚ୍ଛେଦ କରିଦେଲେ। ଫଳରେ ଖୋର୍ଦ୍ଧାର ଲୋକମାନଙ୍କ ମଧ୍ୟରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହୋଇଥିଲା ଏବଂ ଏହାର ମୁଖ୍ୟ ବିନ୍ଧାଣୀ ଥିଲେ ବକ୍ସି ଜଗବନ୍ଧୁ ଯିଏକି ସମସ୍ତ ପାଇକ ମାନଙ୍କୁ ଏକଜୁଟ କରି 1817 ମସିହାରେ ଇଂରେଜ ମାନଙ୍କ ବିରୁଦ୍ଧରେ ସରବନ୍ଦଳ ବିଦ୍ରୋହ କରିଥିଲେ। ତାହାକୁ ଇତିହାସରେ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ ନାମରେ ନାମିତ। ଦ୍ୱିତୀୟ ପିଲାମାନେ ଯିବା ଯେତେବେଳେ 1829 ମସିହାରେ ବକ୍ସି ଜଗବନ୍ଧୁଙ୍କର ଦେହାନ୍ତ ହୋଇଥିଲା ତା ପୂର୍ବରୁ ଇଂରେଜ ମାନଙ୍କୁ ଆତ୍ମସମ୍ମାନ କରୁଥିଲେ। ପରେ ଖୋର୍ଦ୍ଧା ବିଦ୍ରୋହ ସମାପ୍ତ ହୋଇଥିଲା। ଏବେ ପିଲାମାନେ ଯିବା ସାନ୍ତାଳ ବିଦ୍ରୋହ। ପିଲାମାନେ ତ ଖୋର୍ଦ୍ଧା ସାନ୍ତାଳ ଆଉ ସନ୍ନ୍ୟାସୀ ଏ 3ଟା ବିଦ୍ରୋହ ପରୀକ୍ଷାରେ ସୁନିଶ୍ଚିତ ଆସେ। ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଛୋଟ ଡିସ୍କସନ୍ କରି ସବୁଗୁଡ଼ା ଡିସ୍କସନ୍ କରିବି। ସାନ୍ତାଳ ବିଦ୍ରୋହ ପିଲାମାନେ 1800 ସମସ୍ତ ସାନ୍ତାଳ ଜନଜାତିର ଲୋକମାନେ
1855 और 56 ଖ୍ରୀଷ୍ଟାବ୍ଦରେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସାଧାରଣତଃ ସାନ୍ତାଳ ମାନେ ସଟନାଗପୁର, ରାଜମହଲ ଆଦି ଅଞ୍ଚଳରୁ ଆସି ଇଂରେଜ ସରକାରଙ୍କ ଚିହ୍ନଟ ଦାମିନୀ করে ବାସ କରୁଥିଲେ। କୃଷି ଥିଲା ସାନ୍ତାଳ ମାନଙ୍କର ମୁଖ୍ୟ ଜୀବିକା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜମିଦାର ମହାଜନ ସେ ଅଞ୍ଚଳରେ ସାନ୍ତାଳ ମାନଙ୍କ ଉପରେ ତାଙ୍କ ଜୀବନ ଉପରେ ବିଷ ସୃଷ୍ଟି କରିଥିଲେ ବା ସେମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲେ। ଅର୍ଥନୈତିକ ଶାସନରେ ସେମାନେ ଅତ୍ୟନ୍ତ ଜର୍ଜରିତ ହେଲେ ଏବଂ ଇଂରେଜ ମାନଙ୍କର ପ୍ରଶାସନିକ ବିଫଳତା ଯୋଗୁଁ ସାନ୍ତାଳ ମାନେ ବିଦ୍ରୋହ କରିଥିଲେ। ଭଗନାଡି ଅଞ୍ଚଳର ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ ଚୁଲୁ ସାନ୍ତାଳ, କାହ୍ନୁ, ସିଦ୍ଧ ଭୈରବ, ଭାଗିରଥୀ ମାଝୀଙ୍କ ଦ୍ୱାରା ମଧ୍ୟ ସାନ୍ତାଳ ବିଦ୍ରୋହ ହୋଇଥିଲା। ସାନ୍ତାଳ ମାନେ ଖଣ୍ଡା, ବର୍ଷା, ଧନୁତୀର ଧରି ମହାଜନ ମାନଙ୍କୁ ଆକ୍ରମଣ ଲୁଣ୍ଠନ କରିଥିଲେ। ଫଳରେ ଇଂରେଜ ମାନେ ମଧ୍ୟ ଏହି ଆନ୍ଦୋଳନକୁ ମଧ୍ୟ ଦମନ କରିଥିଲେ। ତାପରେ ପିଲାମାନେ ଯିବା 1857 ମସିହା ବିଦ୍ରୋହର 6 ନମ୍ବର କ୍ୱେଶ୍ଚନ। 1857 ଆସୁ କାରଣ ଦେଖ ପିଲାମାନେ, ଇଂରେଜ ମାନେ ସିପାହୀ ବିଦ୍ରୋହ ପୂର୍ବରୁ ବ୍ରାଉନ ବେସ୍ ନାମକ ବନ୍ଧୁକ ପ୍ରଚଳନ କରିଥିଲେ, କିନ୍ତୁ ସିପାହୀ ବିଦ୍ରୋହ ସମୟରେ ସେମାନେ ଏନଫିଲ୍ଡ ନାମକ ବନ୍ଧୁକ ପ୍ରଚଳନ କରିଥିଲେ, ଯୋଉଟା 1856 ସେମାନେ କରିଥିଲେ। ଏବଂ ଭାରତୀୟ ସୈନ୍ୟମାନେ এই বন্দুক ব্যবহার ন করিবা ପାଇଁ ନିଷ୍ପତ୍ତି ନେଇଥିଲେ, କାରଣ এই ବନ୍ଧୁକର ଗୁଳି ଭର୍ତ୍ତି କରିବାକୁ ହେଲେ ଗୁଳି ଥିବା ତୋଟା ବା ଖଳର ଅଗ୍ରଭାଗକୁ ଦାନ୍ତରେ ଛିଣ୍ଡାଇ ଗୁଳିକୁ ବାହାର କରିବାକୁ ପଡୁଥିଲା। ହଠାତ୍ ଜନରୋଗ ସୃଷ୍ଟି ହେଲା ଯେ ଇଂରେଜ ମାନେ ଉଭୟ ହିନ୍ଦୁ ମୁସଲମାନଙ୍କର ଧର୍ମ ନଷ୍ଟ କରିବା ପାଇଁ ଗୁଳିର ତୋଟାରେ ଗାଈ ଓ ଘୁଷୁରୀ ଚର୍ବିର ପ୍ରଲେପ ଦେଇଛନ୍ତି। ଗାଈ ହିନ୍ଦୁ ମାନଙ୍କର ଗୋମାତା ରୂପେ ପୂଜିତ ହେଉଥିବା ବେଳେ ମୁସଲମାନ ମାନେ ଘୁଷୁରୀକୁ ଘୃଣା କରୁଥିଲେ। ମଙ୍ଗଳ ପାଣ୍ଡେ ନାମକ ଜଣେ ବାରାକପୁରର ସୈନିକ ଯିଏକି ଇଂରେଜ ଅଫିସରକୁ ହତ୍ୟା କରିଥିଲେ, ଫଳରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଫଳରେ ସମଗ୍ର ହିନ୍ଦୁ ମୁସଲମାନ ସିପାହୀ ମାନେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତାକୁ ଐତିହାସିକ ସିପାହୀ ବିଦ୍ରୋହ ନାମରେ ନାମିତ। ଆଉ এইটা ଛୁଆ ଥିଲା ମନେ ରଖ, ସିପାହୀ ବିଦ୍ରୋହ ଆସୁ କାରଣ ବା ପ୍ରତ୍ୟୟ। ଆଲୋଚନା କରିବା ଇତିହାସ ପୃଷ୍ଠା ନଉଟାଇଲେ ଯଦି କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଆସେ, ତା ମଧ୍ୟ ରାଣୀ ଲକ୍ଷ୍ମୀବାଈଙ୍କ ନାମ ଅନ୍ୟତମ, କାରଣ ମହିଳା ମାନଙ୍କ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନାମ। ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ତାଙ୍କର ସ୍ୱାମୀ ଗଙ୍ଗାଧରଙ୍କ ମୃତ୍ୟୁ ପରେ ତାଙ୍କ ଝାନ୍ସୀର ଦାୟିତ୍ୱ ନେଇଥିଲେ, କାରଣ ସେତେବେଳେ ଲର୍ଡ ଡେଲହାଉସିଙ୍କ ଥିଲା ରାଜ୍ୟଶୁଦ୍ଧ ଲଗ୍ନୀତି। ଯୋଉ ଯଦି କୌଣସି ଦେଶୀୟ ରାଜ ଅପୌତ୍ରିକ ହୋଇଥିବେ ତେଣୁ ତାଙ୍କ ସାମ୍ରାଜ୍ୟ ତାଙ୍କ ମୃତ୍ୟୁ ପରେ ଇଂରେଜ ଶାସନାଭୁକ୍ତ ହେବ। ସେଥିପାଇଁ ଝାନ୍ସୀକୁ ଇଂରେଜ ମାନେ ମିଶିବାକୁ ଚାହିଁଥିଲେ ଏବଂ ସେତେବେଳେ ଝାନ୍ସୀ ରାଣୀ ଆନନ୍ଦ ରାଓଙ୍କୁ ନିଜ ପଶ୍ଚିମପୁତ୍ର କରିଥିଲେ। ତେଣୁ ଶାସନକୁ ଇଂରେଜ ମାନଙ୍କୁ ନ ଦେବା ପାଇଁ ଦୃଢ ସଂକଳ୍ପ ହୋଇ ଇଂରେଜ ମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ ଏବଂ এই ଯୁଦ୍ଧରେ ତାଙ୍କୁ ସହଯୋଗ କରିଥିଲେ ତାନ୍ତିଆ ଟୋପେ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ବହୁତ ଦିନ ସଂଗ୍ରାମ କଲେ ଏବଂ ଶେଷରେ ଯୁଦ୍ଧ କ୍ଷେତ୍ରରେ ନିଜର ମୃତ୍ୟୁବରଣ ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କ ନାମ ମଧ୍ୟ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ଏବେ ପିଲାମାନେ ଯିବା 1857 ବିଦ୍ରୋହର ଫଳାଫଳ। ଯୋଉ 1857 ମଧ୍ୟରେ ସିପାହୀ ବିଦ୍ରୋହ ତାର ଫଳାଫଳ କଣ ଥିଲା ପିଲାମାନେ ମନେ ରଖ ଯେ 1857 ରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ସମାପ୍ତ ଘଟିଥିଲା ଏବଂ 1858 ନଭେମ୍ବର 1 ତାରିଖ ଦିନ ଆଲାହାବାଦଠାରେ ଭାରତର ପ୍ରଥମ ଭାଇସରାୟ ଲର୍ଡ କ୍ୟାନିଂ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ ପାଠ କରିଥିଲେ ଏବଂ ଏହି ଆଇନ ଅନୁସାରେ ଇଂଲଣ୍ଡର ଶାସନ ମୁଖ୍ୟଙ୍କ ଉପରେ ଶାସନ ଅର୍ପଣ କରାଯାଇଥିଲା ଏବଂ ଭାଇସରାୟ ଦ୍ୱାରା ଶାସିତ ହେଲା ଏବଂ ସୈନ୍ୟବାହିନୀର ପୁନର୍ଗଠନ କରାଗଲା। ଭାରତୀୟ ଲୋକମାନଙ୍କୁ ସୈନ୍ୟବାହିନୀରେ ଯୋଗ ଦିଆ ମାନେ ନିଯୁକ୍ତି ମଧ୍ୟ ଦିଆଗଲା। ତା ସହିତ ଭାରତୀୟ ମାନଙ୍କର କୌଣସି ସାମାଜିକ ପରମ୍ପରାରେ ହସ୍ତକ୍ଷେପ ନ କରିବା ନିଷ୍ପତ୍ତି ନିଆଯାଇଥିଲା। ଏବେ ପିଲାମାନେ ଯିବା ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର। ଏଇଟା ଛୁଆ ପିଲାମାନେ ପରୀକ୍ଷାରେ ଲେଖି ରଖତା, এটা পরীক্ষার সুনিশ্চিত আছে। ଆଉ ଥରେ ଛୁଆ କରି ଦେଖ ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର। এই চারটা কোশ্চেন হচ্ছে বহুত ইম্পর্টেন্ট। 1858 নভেম্বর 1 তারিখ দিন মহারাণীଙ୍କ ঘোষଣାପତ୍ରକୁ ଲର୍ଡ କ୍ୟାନିଂ ଆଲାହାବାଦ ଠାରେ ଏକ ଆଡ଼ମ୍ବରପୂର୍ଣ୍ଣ ଦରବାରରେ ପାଠ କରିଥିଲେ। এই ଘୋଷଣାପତ୍ରରେ ବିଭିନ୍ନ ବିଷୟ ସ୍ଥାନ ପାଇଥିଲା। ପ୍ରଥମେ ଭାରତରୁ କମ୍ପାନୀ ଶାସନର ଅବସାନ ଘଟିଲା ଏବଂ ଭାରତ ଇଂଲଣ୍ଡଙ୍କ
ରାଜାରାଣୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଶାସିତ ହେଲା। ଦ୍ୱିତୀୟ ପଏଣ୍ଟ, ରାଜ୍ୟ ସହିତ ଲବ୍ ନୀତି ଉଚ୍ଛେଦ କରାଗଲା ଏବଂ ଦେଶୀୟ ରାଜାମାନଙ୍କ ସହିତ କମ୍ପାନୀ ସମର ସମଚୁକ୍ତି ବଳବତ୍ତର ହେଲା। ତୃତୀୟତଃ, ଭାରତୀୟମାନଙ୍କ ଅଧିକାର, ସମ୍ମାନ, ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ବୋଲି ଘୋଷଣା କରାଗଲା। ଚତୁର୍ଥରେ, ଭାରତର ଧର୍ମ, ପ୍ରାଚୀନ ପରମ୍ପରା, ରୀତିନୀତି ଓ ପ୍ରଥାକୁ ସମ୍ମାନ ଦିଆଯିବ ବୋଲି ସ୍ଥିର କରାଗଲା। ତାପରେ ଏବେ ଦେଖ ସୂର୍ଯ୍ୟାସ୍ତ ନିୟମ। ସୂର୍ଯ୍ୟାସ୍ତ ନିୟମ ଦେଖ ଛୁଆ, ପିଲାମାନେ ମନେ ରଖଥାଅ। 1793 ମସିହାରେ ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତରେ ଇଂରେଜ ମାନେ ନିର୍ଦ୍ଦିଷ୍ଟ ଜମିଦାର ଗୋଷ୍ଠୀ ସୃଷ୍ଟି କରିଥିଲେ ଏବଂ ଜମିଦାର ମାନେ ରହିଲେ ମିଡିଲ। ଆଉ ଥରେ ବୁଝ ଦେଖ, ଯୋଉ ଇଂରେଜ ଚିରସ୍ଥାୟୀ ବନ୍ଦୋବସ୍ତରେ ଜମିଦାରୀ ପ୍ରଥା ଆରମ୍ଭ ହେଇଗଲା। ଜମିଦାର ମାନେ ବେଶ ପ୍ରତିବଦ୍ଧଶାଳୀ ହେଇଗଲେ, ଧନୀ ହେଇଗଲେ। ମଝିରେ ରହିଲେ ଜମିଦାର, ଗୋଟିଏ ପକ୍ଷରେ ରହିଲେ ଇଂରେଜ, ଗୋଟେ ପକ୍ଷରେ ରହିଲେ କୃଷକ। ଜମିଦାର ମାନେ କଣ କଲେ ନା ଜମି ଗୁଡିକୁ ସବୁ କୃଷକ ମାନଙ୍କୁ ଦେଲେ। କୃଷକ ମାନେ ତାର ଖଜଣା ଆଦାୟ କଲେ। ଖଜଣା ଆଦାୟ କରି ନିଜ ପାଖରେ ଲାଭାଂଶ ବହୁତ ରଖିଲେ, ଆଉ ଇଂରେଜ ମାନଙ୍କୁ ପଇଠ କରିଦେଲେ। ଏଇଟା ହେଲା ଚିରସ୍ଥାୟୀ ବନ୍ଧ ନିୟମ। ଇଂରେଜ ମାନେ କଣ କଲେ, ସେ ଦେଖିଲେ ଯେ ବହୁ ଜମିଦାର ମାନେ ଅତ୍ୟନ୍ତ ପ୍ରତିବଦ୍ଧଶାଳୀ ହେଉଛନ୍ତି, ଖଜଣା ଠିକ ଟାଇମରେ ଦଉନାହାନ୍ତି। ସେଥିପାଇଁ ସେ ଗୋଟେ ନିୟମ କଲେ, ସୂର୍ଯ୍ୟାସ୍ତ ନିୟମ। ଯଦି କୌଣସି ଜମିଦାର ଠିକ ସମୟରେ ଇଂରେଜ ମାନଙ୍କ ଧାର୍ଯ୍ୟ କରିଥିବା ସମୟ ମଧ୍ୟରେ ଯଦି କର ବା ରାଜସ୍ୱ ନ ଦେଲେ, ତାହେଲେ ତା ପରଦିନ ସୂର୍ଯ୍ୟ ଉଦୟ ବେଳକୁ ତାଙ୍କର ଜମିଦାରୀ ଚାଲି ଯାଉଥିଲା। ଏଇଟା କୁହନ୍ତି ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ନିୟମ। ଏଇଟା ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ କୁଫଳ ଥିଲା। ନେକ୍ସଟ ଯୋଉ ରହିସ୍ତରୀ ବ୍ୟବସ୍ଥା, ପରୀକ୍ଷାରେ ଯୋଉ ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦଉଛି। ସନ୍ନ୍ୟାସୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ରାଣୀ ଭିକ୍ଟୋରିଆ ଘୋଷଣା ପତ୍ର, ଯୋଉ ଚିରସ୍ଥାୟୀ ବନ୍ଦୋବସ୍ତ, ଏବେ କହିଲେ ରହିସ୍ତରୀ ବ୍ୟବସ୍ଥା, ରହିସ୍ତରୀ ମାଓଲାରୀ। ଏଇଟା ସବୁ ପରୀକ୍ଷାରେ ସୁନିଶ୍ଚିତ ଆସିବ। ଦେଖ ପିଲାମାନେ, ରାଜସ୍ୱ ଆଦାୟର ଆଉ ଗୋଟିଏ ବନ୍ଦୋବସ୍ତ ଇଂରେଜ ମାନେ କରିଥିଲେ, ରହିଦ୍ୱାରୀ। 1820 ମସିହାରେ ସାର୍ ଟମାସ ମୁନରୋ ମାନ୍ଦ୍ରାସ ଠାରେ এই ରହିଦ୍ୱାରୀ ବନ୍ଦୋବସ୍ତ ପ୍ରଚଳନ କଲେ। এই ବନ୍ଦୋବସ୍ତରେ କଣ ହେଲା, ଇଂରେଜ ମାନେ ଆଉ ଜମିଦାର ମାନଙ୍କୁ ରଖିଲେ ନାହିଁ। ଇଂରେଜ ମାନେ ସିଧାସଳଖ ଭାବେ କୃଷକଙ୍କ ଠାରୁ କର ଆଦାୟ କଲେ। ସେମାନେ ଅନୁଭବ କଲେ ଯେ ଜମିଦାର ମାନେ ବହୁତ ଲାଭାଂଶ ନେଇଯାଉଛନ୍ତି। ସେଥିପାଇଁ ଇଂରେଜ ମାନେ କଣ କଲେ, ଜମି ଦେଲେ କୃଷକଙ୍କୁ, କୃଷକ ମାନଙ୍କର କର ଆଦାୟ କଲେ। ସାଧାରଣତଃ ମାଦ୍ରାସ ବମ୍ବେ ଅଞ୍ଚଳରେ ରହିଦ୍ୱାରୀ ବ୍ୟବସ୍ଥା ପ୍ରଚଳିତ କେବେ ଥିଲା ନା 1820 ସାର୍ ଟମାସ ମୁନରୋ କେଇଟି କଲେ, ମାନ୍ଦ୍ରାସରେ କରିଥିଲେ। ଏବେ ଯିବା ମହଲୱାରୀ ବ୍ୟବସ୍ଥା। ଇଂରେଜ ମାନଙ୍କର ଅନ୍ୟ ଏକ ଜମି ଜମା ବ୍ୟବସ୍ଥା ଥିଲା ମହଲୱାରୀ। ସାଧାରଣତଃ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ସୀମାନ୍ତରେ ଏହି ବନ୍ଦୋବସ୍ତ ପ୍ରଚଳନ ହେଲା। ଏହି ବ୍ୟବସ୍ଥା ଅନୁସାରେ ଗୋଟିଏ ଗ୍ରାମର ବା ଅଞ୍ଚଳର ଦାୟିତ୍ୱ ଜଣେ ଜମିଦାର ବା ଦଳେ ଲୋକଙ୍କ ଉପରେ ନ୍ୟସ୍ତ ରହିଲା। ସେମାନେ ଇଂରେଜ ସରକାରଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ପରିମାଣ ରାଜସ୍ୱ ଚୁକ୍ତିବଦ୍ଧ ହୋଇଥିଲେ। ଇଂରେଜ ମାନେ କଣ କଲେ ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏକାରେ କିଛି ଲୋକ, ଦଳେ ଲୋକ ବା ଜଣେ ଲୋକଙ୍କୁ ଦାୟିତ୍ୱ ଦେଲେ। ସିଏ କଣ କଲେ, ଇଂରେଜ ମାନଙ୍କୁ କେତିକି ଖଜଣା ଦେବେ ସିଏ ତାର ଦାୟିତ୍ୱ ନେବେ। ଇଂରେଜ ମାନଙ୍କୁ ଠିକ ଟାଇମରେ ଖଜଣା ଦେଲେ ଜମିଦାରୀ ବାତିଲ। ଏଇଟା କୁହନ୍ତି ମହଲୱାରୀ। ଏବେ ଆମେ ପିଲାମାନେ ଯିବା ମହାତ୍ମା ଗାନ୍ଧୀଙ୍କ ବିଷୟକୁ ଯିବା। ମହାତ୍ମା ଗାନ୍ଧୀ ବିଷୟକୁ ଯିବା ଭିତର ବହିପ୍ରଭାବ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାର ପ୍ରବକ୍ତା ଥିଲେ ଦାଦା ଭାଇ ନାରୋଜୀ। ସେ ବର୍ଣ୍ଣନା କଲେ ଯେ ଇଂରେଜ ମାନେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସାଧାରଣତଃ ଶିଳ୍ପ ବିପ୍ଳବ ପିଲାମାନେ ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଯୋଉ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା, କଳକାରଖାନା ବହୁତ ସୃଷ୍ଟି ହେଲା, ତାଙ୍କର କଞ୍ଚାମାଲ ଦରକାର ହେଲା। ସେ କଣ କଲେ, ଭାରତର ସବୁ କଞ୍ଚାମାଲ ନେଇଗଲେ। ଭାରତର କଞ୍ଚାମାଲ ନେଲେ, ଇଂରେଜରେ ବା ଇଂଲଣ୍ଡରେ ଦ୍ରବ୍ୟ ତିଆରି କଲେ, ପୁଣି ଭାରତରୁ ଆଣିକି ଦ୍ରବ୍ୟ ବିକ୍ରି କଲେ। ଖାଲି ନେଲେ, ଜିନିଷ ନେଇକି ପଳେଇଲେ, ପୁଣି ଜିନିଷ ବିକି ସବୁ ନେଇକି ପଳେଇଲେ। ତେଣୁ ଭାରତରୁ ଖାଲି ଧନ ଚାଲି ଯାଉଥିଲା। ସେଇଥିପାଇଁ ଭାରତର ଭିତର ପ୍ରଭାବ ଭାରତର ବାଣିଜ୍ୟକୁ ନଷ୍ଟ କରିଥିଲା। ତେଣୁ ଏହି ପ୍ରଭାବକୁ ପ୍ରଥମେ ଦାଦା ଭାଇ ନାରୋଜୀ ଉପସ୍ଥାପନ କରିଥିଲେ। ଏଇଟା କୁହନ୍ତି ଭିତର ବହିପ୍ରଭାବ। ଏବେ ପିଲାମାନେ ଯିବା ଯେ ଅସହଯୋଗ ଆନ୍ଦୋଳନର ଲକ୍ଷ୍ୟ। ପିଲାମାନେ ଦେଖ, ଏଟା ତ ଲଙ୍ଗ କ୍ୱେଶ୍ଚନ ଭିତରେ ରହିଯିବ, ତଥାପି ବୁଝେଇ ଦଉ। ଦେଖ 1920 ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା। ଗାନ୍ଧୀଜୀ ବିଭିନ୍ନ କାର୍ଯ୍ୟକ୍ରମ ମାନ ସ୍ଥିର କରିଥିଲେ। ପ୍ରଥମ ହେଲା ସତ୍ୟ ଓ ଅହିଂସାରେ ଏହି ଆନ୍ଦୋଳନ ପରିଚାଳିତ ହବ। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ହବ, ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯିବ, ଆଉ ସମସ୍ତ ଉପାଧିକୁ ଫେରସ୍ତ କରାଯିବ, ବିଦ୍ୟାଳୟ ଓକିଲାତି ବର୍ଜନ କରାଯିବ। ଏଗୁଡା ସବୁ ଥିଲା କଣ ନା ଅସହଯୋଗ ଆନ୍ଦୋଳନ।
ଚୌରି ଚୋରା ହତ୍ୟାକାଣ୍ଡ ଏଟା ପରୀକ୍ଷାର ଛୁଆ ସବୁବେଳେ ଆସେ। ଯୋଉ ଗାନ୍ଧୀଜୀଙ୍କ ଡାକରାରେ ଯୋଉ ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ এই ଅସହଯୋଗ ଆନ୍ଦୋଳନ ସତ୍ୟ ଏବଂ ଅହିଂସା ମାର୍ଗରେ ପରିଚାଳିତକୁ ସ୍ଥିର କରାଗଲା, କିନ୍ତୁ ଏହି ଆନ୍ଦୋଳନଟି ବା ଚୌରି ଚୋରା ହତ୍ୟାକାଣ୍ଡଟି ହିଂସା ଅପାରେ ଥିଲା। ଫଳରେ এই ଆନ୍ଦୋଳନ ପାଇଁ ଗାନ୍ଧୀଜୀ এই ଚୌରି ଚୋରା ଘଟଣା ପାଇଁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ। ପିଲାମାନେ ମନେ ରଖାଅ 1922 ମସିହା ଫେବୃଆରୀ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଗୋଟେ ଚୌରି ଚୋରା ପୋଲିସ ଷ୍ଟେସନ ଥିଲା। ଉତ୍ତ୍ୟକ୍ତ ଜନତା କଣ କଲେ ନା ସେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ଫଳରେ ପାଖାପାଖି 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଗଲେ। ଏହା ଚୌରି ଚୋରା ହତ୍ୟାକାଣ୍ଡ ନାମରେ ନାମିତ। ଯେହେତୁ ଗାନ୍ଧୀଜୀ ଅହିଂସା ଉପରେ ପରିଚାଳିତ କରିବା ପାଇଁ କହିଥିଲେ, କିନ୍ତୁ ଲୋକମାନେ ହିଂସା ଉପରେ କଲେ। ଫଳରେ ଗାନ୍ଧୀଜୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଲେ। ଏଇଟା ପରୀକ୍ଷା 3 ମାର୍କ ଆସେ। ନେକ୍ସଟ ପିଲାମାନେ ଯିବା ଆମେ ଗାନ୍ଧୀଜୀଙ୍କ ଦାଣ୍ଡି ଯାତ୍ରା। ଯେ ଗାନ୍ଧୀଜୀଙ୍କ ଦାଣ୍ଡି ଯାତ୍ରା ପିଲାମାନେ ଦେଖ 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ମହାତ୍ମା ଗାନ୍ଧୀ ତାଙ୍କର ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ପିଲାମାନେ ଆଉଥରେ ମୁଁ କହିଦେଉ ଦେଖ 1930 ମସିହା ଲାହୋର ଅଧିବେଶନରେ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥିର କରିଥିଲେ ଏବଂ ଆଇନ ଆନ୍ଦୋଳନର ପ୍ରଥମ ତାଙ୍କର ଲକ୍ଷ୍ୟ ଥିଲା ଯେ ଲବଣ ଆଇନ ଭଙ୍ଗ କରିବା। ସେଥିପାଇଁ ସେ କ'ଣ କଲେ ଦାଣ୍ଡି ଉପକୂଳ ବାଛିଲେ ଏବଂ 78 ଜଣ ସହଯୋଗ ନେଇ ଦାଣ୍ଡି ଉପକୂଳକୁ ଚାଲିଲେ। ପାଖାପାଖି ପିଲାମାନେ ମନେ ଥାଉ ମାର୍ଚ୍ଚ 12 ଗଲେ ଏବଂ ଏପ୍ରିଲ 6 ତାରିଖ ଦିନ ପହଞ୍ଚିଲେ ଦାଣ୍ଡି ଉପକୂଳରେ। ସେଠି ଲବଣ ମୁଠାଇ ଧରି ଲବଣ ଆଇନ ଭଙ୍ଗ କଲେ। ଏଇଟା ଐତିହାସିକ ମାନେ ତାକୁ ଦାଣ୍ଡି ଯାତ୍ରା ମାନେ ନାମିତ କରିଥାନ୍ତି ଏବଂ ଦାଣ୍ଡି ଯାତ୍ରା ପୃଥିବୀ ପ୍ରସିଦ୍ଧ। ତାପରେ ଏହି ଦାଣ୍ଡି ଯାତ୍ରା ଫଳରେ ଗାନ୍ଧୀଜୀକୁ ଇଂରେଜ ମାନେ ଗିରଫ କଲେ ଏବଂ ଅନ୍ୟାନ୍ୟ ଜାତୀୟ ପୋଲିସ କର୍ମୀମାନଙ୍କୁ ଗିରଫ କରିଥିଲେ। ନେକ୍ସଟ ଗାନ୍ଧୀ ଚୁକ୍ତି। ପିଲାମାନେ ମନେ ରଖାଅ ଗାନ୍ଧୀଜୀଙ୍କ ଆଇନ ଅମାନ୍ୟ ଯୋଉ ଆନ୍ଦୋଳନ ହେଲା ଫଳରେ ଇଂରେଜ ମାନେ ଭୟଭୀତ ହେଇଗଲେ ଏବଂ ସେଥିପାଇଁ 1930ରେ ପ୍ରଥମ ଗୋଲଟେବଲ ବୈଠକ ଡାକିଲେ, କିନ୍ତୁ ଗାନ୍ଧୀଜୀ ଏବଂ ଜାତୀୟ କଂଗ୍ରେସ କର୍ମୀ ମାନେ ଏଥିରେ ଯୋଗ ଦେଲେ। ଫଳରେ ସିଏ କ'ଣ କଲେ ବୋର୍ଡର ଥିଲେ ଲର୍ଡ ଇରୱିନ, ସେ ଅନୁଭବ କଲେ ବିନା ଗାନ୍ଧୀଜୀଙ୍କର ଏ ଗୋଲଟେବଲ ବୈଠକ କିଛି ମାନେ ଫଳପ୍ରଦ ହବ ନାହିଁ। ସେଥିପାଇଁ କ'ଣ କଲେ ନା ଗାନ୍ଧୀଜୀ ଗୋଟେ ଚୁକ୍ତି କଲେ। କେବେ 27 ଫେବୃଆରୀ 1931ରେ ତାକୁ କୁହନ୍ତି ଗାନ୍ଧୀ ଇରୱିନ ଚୁକ୍ତି। এই ଚୁକ୍ତିର ନିୟମ ହେଲା ଯୋଉ ରାଜନୈତିକ ବନ୍ଦୀମାନଙ୍କୁ ସେମାନେ ଗିରଫ କରିଛନ୍ତି ତାଙ୍କୁ କ'ଣ କରିବେ ମୁକ୍ତ କରିଦେବେ, ତାଙ୍କ ଉପରେ ଦମନମୂଳକ ବ୍ୟବସ୍ଥା ହଟାଇ ଦେବେ, ତାଙ୍କ ସମ୍ପତ୍ତିକୁ ଫେରାଇ ଦେବେ ଏବଂ ଭାରତ ଗୋଟେ ରାଷ୍ଟ୍ରୀୟ ସଂଘ ସରକାର ପ୍ରତିଷ୍ଠା ହେବ। ଫଳରେ ଗାନ୍ଧୀଜୀ এই ଚୁକ୍ତି ଦ୍ୱାରା କଲେ ଅନୁଭବ କଲେ ଯେ ଇଂରେଜ ମାନେ ମଧ୍ୟ ଏହି ସବୁ କାର୍ଯ୍ୟ କରିବେ। ସେଥିପାଇଁ ସେ ଦ୍ୱିତୀୟ ଗୋଲଟେବଲ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ମନତା ପିଲାମାନେ ଦ୍ୱିତୀୟ ଗୋଲଟେବଲ ବୈଠକରେ ଗାନ୍ଧୀଜୀ ମଧ୍ୟ କିଛି ଆଶା ବା ଫଳ ପାଇପାରୁନଥିଲେ। ଫଳରେ ପୁଣି ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଏବେ ଯିବା ଛୁଆ ମନେ ତ ଓଡ଼ିଶାର ଲବଣ ସତ୍ୟାଗ୍ରହ। ପିଲାମାନେ ଏବେ ଯିବା ଓଡ଼ିଶାର ଲବଣ ସତ୍ୟାଗ୍ରହ। ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ମୁଁ ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା ଛୁଆ ଡିସ୍କସନ୍ କରୁଛି। ତେଣୁ ଓଡ଼ିଶାର ଲବଣ ସତ୍ୟାଗ୍ରହ ବା ତାକୁ କୁହନ୍ତି ଇଞ୍ଚୁଡ଼ି। ପିଲାମାନେ ତ ଗାନ୍ଧୀଜୀ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କଲେ। ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲା କାହାକୁ? ଗୋପବନ୍ଧୁ ଚୌଧୁରୀ। ତେଣୁ ସେ କ'ଣ କଲେ ଜାତୀୟ କଂଗ୍ରେସ କଟକ ଠାରେ ଜାତୀୟ କଂଗ୍ରେସ କରିବାର ଗୋଟେ ବୈଠକ କଲେ ଏବଂ ବାଲେଶ୍ୱର ଇଞ୍ଚୁଡ଼ିକୁ এই ଲବଣ ସତ୍ୟାଗ୍ରହର ଏକ ମୁଖ୍ୟସ୍ଥଳୀ ବାଛିଲେ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ସବୁ କର୍ମୀମାନେ ଆସିଥିଲେ ବାଲେଶ୍ୱରକୁ, କିନ୍ତୁ ଇଂରେଜ ମାନେ କ'ଣ କଲେ ଗୋପବନ୍ଧୁଙ୍କୁ ଗିରଫ କରିଦେଲେ। ଫଳରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ସତ୍ୟାଗ୍ରହୀ ମାନେ ବାଲେଶ୍ୱର ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏପ୍ରିଲ 13, 1930 ତାରିଖ ଦିନ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ଦ୍ୱାରା କ'ଣ ହେଲା ନା ଲବଣ ଆଇନ ଭଙ୍ଗ କରାଗଲା। ଫଳରେ এইটা ইতিহাসের মধ্যে প্রসিদ্ধ, তাকে মধ্যে কোনি দ্বিতীয় দাণ্ডি। এপ্রিল 13, 1930 এটাকে লবণ ইঞ্চুড়ি লবণ সত্যাগ্রহ নামিত করা যাচ্ছে। নেক্সট কোশ্চেন হলা ভারত ছড়া আন্দোলনের কার্যক্রম। পিলা মনে থাও 1942 অগস্ট 8 তারিখ দিন জাতীয় কংগ্রেস র বম্বে অধিবেশନରେ মহাত্মা গান্ধীজীଙ୍କ প্রস্তাব ক্রমে ভারত ছড়া আন্দোলন প্রস্তাব গৃহীত করা যাইଥିଲା। তার নিয়ম কোন ଥିଲା? ପଞ୍ଚାୟତ ସ୍ତରରେ ଶାନ୍ତି ବାହିନୀ ଗଠନ, ସରକାରଙ୍କ ଆଇନ ଅମାନ୍ୟ ଆନ୍ଦୋଳନ, ଜମିଦାରମାନଙ୍କ ଜମିକୁ ଜବରଦଖଲ, ସରକାର ଅଫିସ ଥାନା ଅଚଳ, ଦେଶବ୍ୟାପୀ ହରତାଳ।
ନେକ୍ସଟ କ୍ୱେଶ୍ଚନ ଛୁଆ ଲାଷ୍ଟ କ୍ୱେଶ୍ଚନ ଅଛି ଭାରତ ଛାଡ଼ ଆନ୍ଦୋଳନରେ ଇରମ ଗୁଳିକାଣ୍ଡ ଘଟଣା ଇତିହାସରେ ପ୍ରସିଦ୍ଧ ଲାଭ କରିଛି। ଇରମ କଂଗ୍ରେସ କର୍ମୀମାନଙ୍କର ଏକ କେନ୍ଦ୍ର ଥିଲା। ଇଂରେଜ ସରକାରଙ୍କ କର ନ ଦେବା ପାଇଁ ଶପଥ ନେଇ କଂଗ୍ରେସ କର୍ମୀମାନେ ଇରମ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। 1942 ସେପ୍ଟେମ୍ବର 28 ତାରିଖରେ ଇରମ ଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। କମଳା ପ୍ରସାଦ କରଙ୍କ ସଭାପତିରେ ସଭାଗାର ଚାଲିଥିଲା। ହଠାତ୍ ପୋଲିସ ମାନେ ପହଞ୍ଚି ସେଠି ଗୁଳି ଚାଳନା କରୁଥିଲେ। ଫଳରେ ବହୁତ 29 ଜଣ ଲୋକ ମୃତ୍ୟୁବରଣ କରିଥିଲେ, 55 ଆହତ ହୋଇଥିଲେ। ଏଇଟା ଜାଲିଆନାବାଗ ହତ୍ୟାକାଣ୍ଡର ରୂପ ନେଇଥିଲା। ସେଥିପାଇଁ ମନୁତ ପିଲାମାନେ ଏ ହତ୍ୟାକାଣ୍ଡକୁ ଇରମ ହତ୍ୟାକାଣ୍ଡ ଦ୍ୱିତୀୟ ଜାଲିଆନା ହତ୍ୟାକାଣ୍ଡ ବୋଲି କୁହାଯାଏ ଏବଂ ଇରମକୁ ଇତିହାସ ରକ୍ତତୀର୍ଥ ବୋଲି ଅବତୀର୍ଣ୍ଣ କରାଯାଏ। ଲାଷ୍ଟ କ୍ୱେଶ୍ଚନ ଛୁଆ ଏଇ ୟୁନିଟ 4ର ଲକ୍ଷ୍ମଣ ନାୟକ, ଯିଏକି ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ହେଇଥିଲେ ଓଡ଼ିଶାରେ। ପିଲାମାନେ ମନେ ଥାଉ, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମା ଗ୍ରାମରେ ଭାରତ ଛାଡ଼ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ଲକ୍ଷ୍ମଣ ନାୟକ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଗାଁ ଗାଁ ବୁଲି ସେ ଲୋକମାନଙ୍କୁ ସଂଗଠିତ କରିଥିଲେ। 1942 ଅଗଷ୍ଟ 21 ତାରିଖରେ କଂଗ୍ରେସ ପତାକା ଓ ଲାଠି ଧରି ବିପ୍ଳବୀଙ୍କ ସହିତ ମାତିଲି ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୟରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା ଏବଂ ପୋଲିସ ଲାଠି ମାଡ଼ରେ ସେ ଆହତ ହୋଇଥିଲେ ଏବଂ ଏହି ସମୟରେ ଜଣେ ଅଙ୍ଗରକ୍ଷୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଂରେଜମାନେ ଏହାର ମୃତ୍ୟୁର କାରଣ ଲକ୍ଷ୍ମଣ ନାୟକଙ୍କୁ ସୂଚିତ କରିଥିଲେ ଏବଂ ତାଙ୍କୁ ବ୍ରହ୍ମପୁର ଜେଲରେ ରଖିଥିଲେ ଏବଂ 29 ମାର୍ଚ୍ଚ 1943ରେ ତାଙ୍କୁ ଫାଶୀ ଦଣ୍ଡିତ କରିଥିଲେ ଏବଂ ଲକ୍ଷ୍ମଣ ନାୟକ ଥିଲେ ଭାରତ ବା ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ। ପିଲାମାନେ ଦେଖ ୟୁନିଟ୍ 4ରେ ମୁଁ ବଛା 2 ମାର୍କିଆ 3 ମାର୍କିଆ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ ଆଲୋଚନା କରିବି। ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଥାଏ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ।